ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ମ୍ୟାରିଡ୍ ବା ଲଭ୍ ଲାଇଫ୍ରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଛି, ରିଲେସନସିପ୍ରେ ସେଇ ପୂର୍ବ ଭଳି ସାଟିସ୍ଫାକ୍ସନ୍ ନାହିଁ, ଲକ୍ଜୁରୀ ଓ କମ୍ଫର୍ଟକୁ ଆପଣ ଏନ୍ଜୟ କରିପାରୁନାହାନ୍ତି, ଯଦି ଆପଣଙ୍କର ପର୍ସନାଲିଟିରୁ ସେଇ ଚାର୍ମ ଏବଂ ଆଟ୍ରାକ୍ସନ୍ କମିଯାଉଛି, ତେବେ ଜାଣି ରଖନ୍ତୁ, ଏହା ହେଉଛି ଆପଣଙ୍କ କୁଣ୍ଡଳୀରେ ଭିନସ୍ ଏନର୍ଜି ଇମ୍ବାଲାନ୍ସର ସିମ୍ପଟମ୍ସ। ମାନେ ଶୁକ୍ର ଗ୍ରହ ଆପଣଙ୍କ କୁଣ୍ଡଳୀରେ ଦୁର୍ବଳ ଅବସ୍ଥାରେ ଅଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣଙ୍କ ପାଇଁ ରହିଛି ରିଲେସନସିପ୍ ହିଲିଂ, ଲକ୍ଜୁରୀ ଆଟ୍ରାକ୍ସନ୍ ଏବଂ ଜୀବନରେ ଟ୍ରୁ ହ୍ୟାପିନେସ୍ ଆଣିବା ପାଇଁ କିଛି ଲାଇଫ୍ ଚେଞ୍ଜିଂ ପ୍ରାକ୍ଟିକାଲ ରେମିଡ଼ିଜ୍। ଶୁକ୍ରଦେବ ଡିସାଇଡ଼୍ କରନ୍ତି ଆପଣଙ୍କ magnetic attraction, financial abundance, luxury, relationship harmony ଏବଂ ଆପଣଙ୍କର କ୍ରିଏଟିଭ୍ ଇଣ୍ଟେଲିଜେନ୍ସ। ଶାସ୍ତ୍ର କହେ, ଭୋଗୈଶ୍ୱର୍ଯ୍ୟ ପ୍ରଦ ଶୁକ୍ର, ସୌନ୍ଦର୍ଯ୍ୟ ପ୍ରେମକାରକ, ବିଳାସ ହୀନ ଭାଗ୍ୟେତୁ ଦରିଦ୍ରଂ କଷ୍ଟମେବ ଚ। ଏହାର ଅର୍ଥ ହେଉଛି, ଶୁକ୍ରଦେବ ହେଉଛନ୍ତି ସୌଭାଗ୍ୟ, ପ୍ରେମ, ସୌନ୍ଦର୍ଯ୍ୟ ଏବଂ ଐଶ୍ୱର୍ଯ୍ୟର ପ୍ରତୀକ। ଶୁକ୍ର ବଳବାନ ହେଲେ ଜୀବନ ରାଜକୀୟ ହୁଏ, କିନ୍ତୁ ଶୁକ୍ର ଦୁର୍ବଳ ହେଲେ ମଣିଷ ପାଖରେ ସବୁ ଥାଇ ମଧ୍ୟ ସେ ଦରିଦ୍ର ଭଳି ଜୀବନ ଅତିବାହିତ କରେ। ଷ୍ଟ୍ରଙ୍ଗ ଭିନସ୍ ଆପଣଙ୍କୁ ଦେଇଥାନ୍ତି magnetic personality, happy love life, beauty, comfort, luxury, attraction ଏବଂ ରିଲେସନସିପ୍ ହ୍ୟାପିନେସ୍। ଦୁର୍ବଳ ଶୁକ୍ର ଦେଇଥାନ୍ତି relationship issues, breakup, financial crisis, dissatisfaction ଏବଂ ଫେକ୍ ପ୍ଲେଜର। ସବୁଠୁ ଡେଞ୍ଜରସ୍ କଥା ହେଲା, ଶୁକ୍ର ଦୁର୍ବଳ ହେଲେ ମଣିଷ ଏଇଦର ଏନ୍ଜୟ କରିବା ଭୁଲିଯାଏ କିମ୍ବା ଓଭର ପ୍ଲେଜରରେ ନିଜକୁ ନଷ୍ଟ କରିଦିଏ। ମନେ ରଖନ୍ତୁ, money buys objects, but Venus buys the vibe and happiness of life. ଯଦି ଶୁକ୍ର ଦୁର୍ବଳ, ତେବେ ଆପଣ ଜୀବନକୁ ଏନ୍ଜୟ କରିପାରିବେ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ରଙ୍କୁ ପ୍ରେମ, ବିଳାସ ଓ କଳାପ୍ରିୟର ଗ୍ରହ କୁହାଯାଏ, ଯିଏ ଜୀବନକୁ ସୁନ୍ଦର ଭାବରେ ଉପଭୋଗ କରିବା ଶିଖାନ୍ତି। ଯଦି ଆପଣ ନିଜ ବ୍ୟକ୍ତିତ୍ୱ, ଆପଣଙ୍କର ପର୍ସନାଲିଟିର ଯତ୍ନ ନେବା ଛାଡ଼ିଦେଲେ, ଘରକୁ ଅସନା ରଖିଲେ କିମ୍ବା ନିଜ ଭିତରେ ଥିବା ସେଇ କ୍ରିଏଟିଭିଟିକୁ ମାରିଦେଲେ, ତେବେ ଶୁକ୍ର ଆପେ ଦୁର୍ବଳ ହୋଇଯାଆନ୍ତି। ମନେ ରଖନ୍ତୁ, when you stop admiring beauty, you stop attracting abundance. ଏବେ ଏହାର ସାଇଣ୍ଟିଫିକ୍ ଲଜିକ୍ ଟିକେ ବୁଝନ୍ତୁ। ଶୁକ୍ରଦେବ ଆମ ଶରୀରର ହର୍ମୋନାଲ୍ ବାଲାନ୍ସ ଓ ଡୋପାମାଇନ୍ ଲେଭେଲ୍, ଯାହାକୁ ଆମେ ହେପି ହର୍ମୋନ୍ କହୁଛେ, କଣ୍ଟ୍ରୋଲ କରନ୍ତି। ସାଇନ୍ସ କହେ, ଆପଣଙ୍କର ପ୍ରେଜେଣ୍ଟେସନ୍ ଏବଂ ଆପଣଙ୍କର ପର୍ସନାଲ୍ ହାଇଜେନିକ୍ ଆପଣଙ୍କର କନଫିଡେଣ୍ଟକୁ ବଢ଼ାଇଥାଏ। ଯେତେବେଳେ ଆପଣ ନିଜକୁ ସଫାସୁତୁରା ଆଉ ସୁଗନ୍ଧିତ ରଖନ୍ତି, ଆପଣଙ୍କ ଭିତରୁ ଏକ ଆଟ୍ରାକ୍ଟିଭ୍ ଏନର୍ଜି ରିଲିଜ୍ ହୁଏ, ଯାହା ଆପଣଙ୍କର ବ୍ୟକ୍ତିତ୍ୱକୁ ଚମକାଇଥାଏ। ଏହା ଆପଣଙ୍କର ଅନ୍ୟମାନଙ୍କୁ ଆପଣଙ୍କ ପ୍ରତି ଆକର୍ଷିତ କରେ। ଏବେ ଆସନ୍ତୁ ଜାଣିବା ଶୁକ୍ର ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବା କିଛି ପ୍ରାକ୍ଟିକାଲ ରେମେଡ଼ିଜ୍। ଶାସ୍ତ୍ର କହେ, ଶୌଚ ସନ୍ତୋଷ ଯୁକ୍ତେନ ସ୍ତ୍ରୀ ସମ୍ମାନେନ ବର୍ଦ୍ଧତେ, ସୌନ୍ଦର୍ଯ୍ୟ ରକ୍ଷଣ ଶୁଦ୍ଧେ ଶୁକ୍ର ଶକ୍ତି ପ୍ରବର୍ଦ୍ଧତେ। ଏହାର ଅର୍ଥ ହେଉଛି, ସବୁବେଳେ ସଫାସୁତୁରା ରହିବା, ମନରେ ସନ୍ତୋଷ ରଖିବା ଏବଂ ନାରୀମାନଙ୍କୁ ସମ୍ମାନ ଦେବା ଦ୍ୱାରା ଜୀବନରେ ଶୁକ୍ରଙ୍କ ଶକ୍ତି ବୃଦ୍ଧି ପାଇଥାଏ। ନିଜର ବ୍ୟକ୍ତିତ୍ୱ ଓ ସୌନ୍ଦର୍ଯ୍ୟକୁ ପରିଷ୍କାର ରଖିବା ହିଁ ଶୁକ୍ରଙ୍କୁ ଷ୍ଟ୍ରେନ୍ଥନ୍ କରିବାର ପ୍ରକୃତ ମାର୍ଗ। ଶୁକ୍ରଦେବ କହନ୍ତି, ମୁଁ ସେଇଠାରେ ବାସ କରେ ଯେଉଁଠି ସୌନ୍ଦର୍ଯ୍ୟ ଓ ସମ୍ମାନ ଥାଏ। ଏଣୁ ନିଜର ଡ୍ରେସିଂ ସେନ୍ସ ପ୍ରତି ଧ୍ୟାନ ଦିଅନ୍ତୁ। ସବୁବେଳେ ସଫା ପୋଷାକ ପିନ୍ଧନ୍ତୁ। ପ୍ରତିଦିନ ଭଲ ସୁଗନ୍ଧ ପରଫ୍ୟୁମ୍ ବ୍ୟବହାର କରନ୍ତୁ। ମନେ ରଖନ୍ତୁ, ଶୁକ୍ରଙ୍କୁ ଅପରିଷ୍କାର ଜିନିଷ ବିଲକୁଲ ପସନ୍ଦ ନାହିଁ। ନାରୀ ଜାତିକି ରେସପେକ୍ଟ କରନ୍ତୁ। ସେ ସ୍ତ୍ରୀ ହେଉ, ମା ହେଉ ବା ଯେକୌଣସି ନାରୀଙ୍କୁ କେବେ ବି ଅସମ୍ମାନ କରନ୍ତୁ ନାହିଁ। ଯେଉଁ ଘରେ ନାରୀଙ୍କୁ ସମ୍ମାନ ମିଳେ, ସେଠାରେ ଶୁକ୍ରଦେବ ସ୍ୱୟଂ ଧନର ବର୍ଷା କରନ୍ତି। ଆପଣଙ୍କର ବେଡ଼ରୁମ୍ ହିଁ ହେଉଛି ଶୁକ୍ରଙ୍କର ମୁଖ୍ୟ ବାସସ୍ଥାନ। ସେଇଥିପାଇଁ ନିଜର ବେଡ଼ରୁମ୍କୁ ସବୁବେଳେ କ୍ଲଟର ଫ୍ରି ବା ସଫାସୁତୁରା ରଖନ୍ତୁ। ମନେ ରଖନ୍ତୁ, ଅସନା ବେଡ଼ରୁମ୍ ମାନେ ଶୁକ୍ରଙ୍କର କୋପ। ବେଡ଼ରୁମ୍ ଯେତେ ସଜଡ଼ା ରହିବ, ଆପଣଙ୍କ ଦାମ୍ପତ୍ୟ ଜୀବନ ସେତେ ମଧୁର ହେବ। ଏହା ଘରର ଆର୍ଥିକ ସମସ୍ୟାକୁ ଦୂର କରି ସୁଖ ଓ ସମୃଦ୍ଧି ଆଣିବ। ଏନର୍ଜି ସପୋର୍ଟ ପାଇଁ ଘରର ଦକ୍ଷିଣ ପୂର୍ବ ଦିଗ ଅଗ୍ନେୟ କୋଣରେ ମା ମହାଲକ୍ଷ୍ମୀଙ୍କର ଏକ ଶାନ୍ତ ଫଟୋ, ଯେଉଁଟାକି ଏକ ପଦ୍ମ ଫୁଲ ଉପରେ ବସିଥିବେ, ସେ ଫଟୋ ବା ମୂର୍ତ୍ତି ବି ରଖନ୍ତୁ। କାରଣ ମା ଲକ୍ଷ୍ମୀ ହେଉଛନ୍ତି ଶୁକ୍ରଙ୍କର ଅଧିଷ୍ଠାତ୍ରୀ ଦେବୀ। ଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀଙ୍କ ଆରାଧନା କଲେ ଶୁକ୍ରଙ୍କର ସବୁ ନେଗେଟିଭ୍ ପ୍ରଭାବ ଦୂର ହୋଇଯାଏ। ଏହି ଏନର୍ଜି ପ୍ଲେସମେଣ୍ଟ ଆପଣଙ୍କ ଘରର ଫିନାନ୍ସିଆଲ ବ୍ଲକେଜକୁ ଖୋଲିଥାଏ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା କନଫ୍ଲିକ୍ଟକୁ ଶେଷ କରେ ଏବଂ ଜୀବନରେ ଲକ୍ଜୁରୀ, କମ୍ଫର୍ଟ ଓ ସୁଖ ସମୃଦ୍ଧିକୁ ନ୍ୟାଚୁରାଲି ଆଟ୍ରାକ୍ଟ କରେ। ମନେ ରଖନ୍ତୁ, when Venus is aligned, life becomes a celebration of abundance. ଏହା କିଛି ମ୍ୟାଜିକ୍ ନାହିଁ। ଏହା ହେଉଛି ୱେଲ୍ଥ, ହାରମୋନି, ଏନର୍ଜି ଆଲାଇନମେଣ୍ଟର science. When Venus is strong, you don't chase success, success and luxury follows you. ଶେଷରେ ଟିକେ ଧ୍ୟାନ ସେ ଶୁଣନ୍ତୁ ଜ୍ୟୋତିଷ ବାଣୀ। ଏହା ହେଉଛି ଶାସ୍ତ୍ରୀୟ ବାଣୀ, ଭଗବାନ ବ୍ରହ୍ମାଙ୍କ ବାଣୀ। ଏହାର ଏକମାତ୍ର ଲକ୍ଷ୍ୟ ଏ ମାନବ ସମାଜକୁ ଠିକ୍ ଡିରେକ୍ସନ୍ ଦେବା। ଆପଣ ଯଦି ଏଥିରେ ଏକମତ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟରେ ୟେସ୍ ଲେଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରାଧେ ରାଧେ।